ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ଆପଣଙ୍କ ପାଇଁ ମୁଁ ଏକ ନୂଆ ରେସିପି ଆଣିଛି, କଲରାର ଭଜା। ଆପଣମାନେ ସମସ୍ତେ କଲରା ଭଜା ଜାଣିଥିବେ, ନିଶ୍ଚିନ୍ତ ଖାଇଥିବେ। ହେଲେ ଆପଣମାନଙ୍କ ପାଇଁ ମୁଁ ଏକ କଲରାର ନୂଆ ଭଜା, ନୂଆ ରେସିପି ଆଣିଛି, ଯେଉଁଟାକି ଆପଣମାନଙ୍କର କମ୍ ତେଲରେ କଲରା ଭଜା ହେଇଯିବ ଆଉ ଖୁବ୍ ଶୀଘ୍ର ମଧ୍ୟ ହେଇଯିବ। ଚାଲନ୍ତୁ ଦେଖିବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଦେଖନ୍ତୁ, ଏଠି ମୁଁ 500 ଗ୍ରାମର କଲରା ନେଇଛି, ଆଳୁ। ଆକୁ ଭଲସେ ଧୋଇ ନେଇଛି। ଧୋଇକି ଭଲସେ ପରିଷ୍କାର ଭାବରେ କାଟି ନେଇଛି। ଏଇ ସାଇଜ୍ର କାଟି ନେଇଯାଇଛି। ଦେଖନ୍ତୁ, କଲରାଟାକୁ କେତେ ଏଇ ସୁନ୍ଦର ଭାବରେ କାଟି ନେଇଛି। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଲି। ଏଠି କଡ଼େଇରେ ପାଣି ଦେଇଦେଲି। ପାଣିଟିକୁ କିଛି ସମୟ ତାତିବାକୁ ଛାଡ଼ିଦେବା। ପାଣିଟି ମୋ ତାତି ଆସିଲାଣି। ଏଥିରେ ମୁଁ କଲରା ଆଳୁକୁ ପକାଇ ନେଲି। ଆକୁ କିଛି ସମୟ କଭର୍ କରିନେବା। 10 ମିନିଟ୍ କଭର୍ କରିନେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ନେଇଛି ଛୁଙ୍କ ପାଇଁ ଲଙ୍କା, ପଞ୍ଚଫୁଟଣ, ପିଆଜ, ଲୁଣ, ହଳଦୀ, ରିଫାଇନ୍ ତେଲ। ଚାଲନ୍ତୁ ଦେଖିବା, ଆମର କଲରା ମଧ୍ୟ ସିଝି ଆସିଲାଣି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, କଲରା ଆଳୁ ସିଝି ଆସିଲାଣି। ଏଥିରେ ପାଣିରେ ଆମେ କାଢ଼ି ନେବା। ତାକୁ ଗୋଟେ ଥାଳି କାଢ଼ି ନେବା। ଦେଖନ୍ତୁ, ଚାଲ କଡ଼େଇ ବସେଇବା। ଏଥିରେ ତେଲ ପକାଇ ନେବା, ପିଆଜ ପକାଇ ନେବା। ପିଆଜ ଟିକେ ଲାଲ କଲର୍ ହେବା ଯାକେ ଭାଜିବା, ବେଶୀ ଭାଜିବାନି। କଞ୍ଚା ରହିଲେ ଭଜାଟି ବହୁତ ସୁନ୍ଦର ଲାଗିବ। ଶୁଖିଲା ଲଙ୍କା ପକାଇଦେଲି। ଏଠି ପଞ୍ଚଫୁଟଣ ପକାଇଦେଲି। ପଞ୍ଚଫୁଟଣଟି ମୋର ଫୁଟି ଆସିଲାଣି। ଏବେ କଢ଼ା ସିଝା ହେଇଥିବା କଲରା ଆଳୁକୁ ପକାଇ ନେବା। ଦେଖନ୍ତୁ, କଲରା ଆଳୁ ପକାଇ ନେଲି। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ମଧ୍ୟ ପକାଇ ନେବି। ଆକୁ କିଛି ଫ୍ରାଏ କରିନେବା, ଟିକେ କଭର୍ କରିନେବା। ଦେଖନ୍ତୁ, ଦେଖନ୍ତୁ, କେତେ କମ୍ ତେଲରେ ମୋର କଲରା ଆଳୁ କେତେ ସୁନ୍ଦର ଭାବରେ ଭଜା ହେଇଗଲା। ଆଳୁ ମଧ୍ୟ ପୁରା ସିଝି ଯାଇଥିଲା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ କେତେ